ଖିମ୍ଜି ଜୁଏଲର୍ସ ଅର୍ଗସ୍ ନ୍ୟୁଜ୍ର ମିଳିତ ପ୍ରୟାସରେ ରଥଯାତ୍ରା ଉପଲକ୍ଷେ ଅର୍ଗସ୍ ନ୍ୟୁଜ୍ ଆପ୍ ମାଧ୍ୟମରେ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା, ଯେଉଁଥିରେ ଭାଗ୍ୟଶାଳୀ ବିଜେତାମାନଙ୍କୁ ସୁନା ମୋହର ଦିଆଯିବ ବା ପୁରସ୍କାର ଭାବରେ ଦିଆଯିବ ବୋଲି ଘୋଷଣା ମଧ୍ୟ କରାଯାଇଥିଲା। ଗୁଣ୍ଡିଚା ଯାତ୍ରା ଦିନ ନବମ କୋଶ୍ଚିନ୍ର ଉତ୍ତର ଦେଇଥିଲେ ଆଉ ଭାଗ୍ୟଶାଳୀ ବିଜେତା ହୋଇଥିଲେ ମାଲକାନଗିରି ଜିଲ୍ଲା ଗୌଡ଼ଗୁଡ଼ା ଗ୍ରାମର ଶ୍ରୀକ୍ଷେତ୍ର ପ୍ରଧାନ। ଆମେ ତାଙ୍କୁ ଖିମ୍ଜି ଜୁଏଲର୍ସ ପକ୍ଷରୁ ଦିଆଯାଇଥିବା ଯେଉଁ ସୁନା ମୋହର ତାଙ୍କୁ ସିଧାସଳଖ ଆମେ ପ୍ରଦାନ କରିବୁ। କ'ଣ ଅଛି ଏ ଭିତରେ ଟିକେ ଖୋଲିକି ଦେଖିବେ। ଦର୍ଶକଙ୍କୁ ଦେଖେଇବେ ତାପରେ କେମିତି ଅନୁଭବ ଲାଗୁଛି ଯେ ଆପଣ ଗୁଣ୍ଡିଚା ଯାତ୍ରା ଦିନ ନବମ କୋଶ୍ଚିନ୍ର ଉତ୍ତର ଦେଇଥିଲେ, କୋଶ୍ଚିନ୍ କ'ଣ ଥିଲା, ଉତ୍ତର କ'ଣ ଥିଲା, ଆଉ ଏବେ କ'ଣ ଅନୁଭବ ହେଉଛି? କୋଶ୍ଚିନ୍ ଦେଇଥିଲା, ନବମ କୋଶ୍ଚିନ୍ ଦେଇଥିଲା, ସେ ଶ୍ରୀ ଜଗନ୍ନାଥଙ୍କର କେଉଁ ଦାରୁରେ ନିର୍ମିତ, ଅପସନ୍ ଥିଲା ନିମ୍ବ, ଆମ୍ବ, ତାପରେ ଥିଲା ଶାଳ, ଉତ୍ତର ଥିଲା ନିମ୍ବ। ଆଚ୍ଛା, ଏବେ ଖିମ୍ଜି ଜୁଏଲର୍ସ ଅର୍ଗସ୍ ନ୍ୟୁଜ୍ର ମିଳିତ ପ୍ରୟାସ ଯେଉଁ କୁଇଜ୍ କମ୍ପିଟିସନ୍ କରାଯାଇଥିଲା ବା ଏବେ ଯେଉଁ ଆପଣଙ୍କୁ ମିଳିଲା ଏବେ ଯେଉଁ ସୁନା ମୋହର ମିଳିଛି, କେମିତି ଲାଗୁଛି? ବହୁତ ଖୁସି ଲାଗୁଛି ଏ ପୁରସ୍କାର ପାଇଥିବାରୁ। ଅର୍ଗସ୍ ନ୍ୟୁଜ୍ ଯେଉଁ ପ୍ରଚାର ପ୍ରସାର ଚଲେଇଛି ତାଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଉପରେ ସବୁ ମାନେ ସମସ୍ତେ ଜାଣିପାରୁଛନ୍ତି, ଏଇଟା ମୁଁ ଅର୍ଗସ୍ ନ୍ୟୁଜ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଚ୍ଛା, ଆପଣ ଆପ୍ ଡାଉନଲୋଡ଼୍ କରୁଛନ୍ତି? ହଁ। କେତେ ଦିନ ହେଲା ଦେଖୁଛନ୍ତି ଅର୍ଗସ୍ ନ୍ୟୁଜ୍? ଅର୍ଗସ୍ ନ୍ୟୁଜ୍ ଦେଖିବା ଆପଣ କେମିତି ଲାଗୁଛି? ଅର୍ଗସ୍ ନ୍ୟୁଜ୍ ଦେଖି ଭଲ ଲାଗୁଛି, ଏଇ ଅଳ୍ପ ଦିନ ଆଗରୁ ସେଦିନ ଯେଉଁ କୁଇଜ୍ ପ୍ରତିଯୋଗିତା ହେଇଥିଲା ସେଦିନ ଡାଉନଲୋଡ଼୍ କରିଥିଲି। ଆଚ୍ଛା, କରୋନା ସମୟରେ ରଥଯାତ୍ରା ସମ୍ପୂର୍ଣ୍ଣ ବ୍ୟାନ୍ କରି କେବଳ ପୁରୀରେ ହିଁ ରଥଯାତ୍ରା କରାହେଉଛି, ଯେ କ'ଣ ଆଶା କରୁଛନ୍ତି ଯେ ଆର ବର୍ଷ ଏଇ ଚିତ୍ର ବଦଳିବ, ପ୍ରତି ଜାଗାରେ ସେମିତି ରଥଯାତ୍ରା ହେବ, ସେ ଭଗବାନଙ୍କୁ ସେମିତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେମିତି ସିଧାସଳଖ ଆପଣ ଦେଖିପାରିବେ? ଆଶା ତ ଅଛି, ହେଲେ କରୋନା ପାଇଁ କିଛି କହିହେବ ନାହିଁ, ଯଦି ସ୍ଥିତି ଯଦି ଠିକ୍ ହୁଏ ତାହେଲେ ରଥଯାତ୍ରା ସବୁ ଜାଗାରେ ହେବ। ନିଶ୍ଚିତ ଭାବେ କହିବା, ଅର୍ଗସ୍ ନ୍ୟୁଜ୍ ଆଉ ଖିମ୍ଜି ଜୁଏଲର୍ସର ମିଳିତ ପ୍ରୟାସରେ ଯେଉଁ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା ସେଥିରେ ନବମ କୋଶ୍ଚିନ୍ର ଉତ୍ତର ଦେଇ ଭାଗ୍ୟଶାଳୀ ବିଜେତା ହୋଇଥିଲେ ମାଲକାନଗିରି ଜିଲ୍ଲା ଗୌଡ଼ଗୁଡ଼ା ଗ୍ରାମର ଶ୍ରୀକ୍ଷେତ୍ର ପ୍ରଧାନ। ଆମ ଅର୍ଗସ୍ ନ୍ୟୁଜ୍ ପକ୍ଷରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ଓଡ଼ିଶାର ତମାମ ଦର୍ଶକମାନଙ୍କୁ ଆମେ ମଧ୍ୟ କହିବୁ ଯେ ଅର୍ଗସ୍ ନ୍ୟୁଜ୍ ଆପ୍ ଡାଉନଲୋଡ଼୍ କରନ୍ତୁ, ଏବେ ମଧ୍ୟ କୁଇଜ୍ କମ୍ପିଟିସନ୍ ଚାଲିଛି, ଆପଣ ମଧ୍ୟ ଅଂଶଗ୍ରହଣ କରନ୍ତୁ, ପୁରସ୍କାର ବିଜେତା ହୁଅନ୍ତୁ। ମାଲକାନଗିରିରୁ ଭିଡ଼ ରାମକୃଷ୍ଣ ଗୋଲରଙ୍କ ସହ ବିକ୍ରମ କିଶୋର ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।